ଇସ୍ରୋର ସହଯୋଗରେ ମହାକାଶକୁ ସାଟେଲାଇଟ୍ ପଠାଇବ ଓଡ଼ିଶା। ଏଭଳି ଏକ ରାଜ୍ୟ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ହେଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦିନକୁ ଦିନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶ ଲାଭ କରିବା ସହିତ ଦେଶରେ ଅନ୍ୟତମ ରାଜ୍ୟ ଭାବେ ପରିଗଣିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ, ପରିବହନ କ୍ଷେତ୍ରରେ ବିକାଶ ପାଇଁ ସର୍ବଦା ପ୍ରୟାସ କରୁଛନ୍ତି। ବିଭିନ୍ନ ସମୟରେ କେବଳ ଭାରତର ନୁହେଁ ଅନ୍ତର୍ଜାତୀୟ ସ୍ତରରୁ ଓଡ଼ିଶାକୁ ମିଳୁଛି ପ୍ରଶଂସା। ତେବେ ଏହା ମଧ୍ୟରେ ଓଡ଼ିଶା ସହିତ ପୁଣି ଏକ ସଫଳତାର ଫର୍ତ୍ତ ଯୋଡ଼ି ହେବାକୁ ଯାଉଛି। ସୂଚନା ମୁତାବକ ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଅର୍ଥାତ୍ ଇସ୍ରୋର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟୁବେସାଟ୍ ପ୍ରେରଣ କରାଯିବ। ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳର ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଉଛି। ଏଥିସହିତ ଜଳବାୟୁ ପରିବର୍ତ୍ତନ, କୃଷି ଓ ପରିବେଶର ସୁରକ୍ଷା ଦିଗରେ ଏହି ସାଟେଲାଇଟ୍ କାର୍ଯ୍ୟ କରିବ। ଆଗାମୀ ଦିନରେ ମହାକାଶ ବିଜ୍ଞାନ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ରାଜ୍ୟର ବୈଜ୍ଞାନିକ, ଇଞ୍ଜିନିୟର ଓ ଗବେଷକମାନେ ଏହି ମିଶନରେ ସାମିଲ ହୋଇ କୃତ୍ରିମ ଉପଗ୍ରହ ପ୍ରସ୍ତୁତ କରିବେ। ଆସନ୍ତା ଡିସେମ୍ବର ମାସରେ ଏହି ଆର୍ଟିଫିସିଆଲ ସାଟେଲାଇଟ୍କୁ ଇସ୍ରୋ ସହଯୋଗରେ ମହାକାଶକୁ ପଠାଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରସ୍ଥିତ ସିଲିକନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏବଂ କ୍ରିଷ୍ଟେଲ୍ର ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ମଧ୍ୟରେ ବୁଝାମଣା କରାଯାଇଛି। ସାଇବର ସୁରକ୍ଷା ଓ ମହାକାଶ ବିଜ୍ଞାନ ଏହି ଦୁଇ କ୍ଷେତ୍ରକୁ ନେଇ ଏସ୍ଆଇଟିରେ ଏକ ଅତ୍ୟାଧୁନିକ ଲ୍ୟାବ୍ ପ୍ରସ୍ତୁତ କରାଯାଇ ରିସର୍ଚ୍ଚ ଆରମ୍ଭ କରାଯିବ। ଏହି ଅବସରରେ ଜୀବବିଜ୍ଞାନ, ଜଳବାୟୁ ପରିବର୍ତ୍ତନ, ଗ୍ରହ ବିଜ୍ଞାନ, ସୌରମଣ୍ଡଳ, ଅନ୍ତରୀକ୍ଷ ଉପରେ ଗବେଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ମାଟିରେ ଏହି ସାଟେଲାଇଟ୍ କ୍ୟୁବେସାଟ୍ ପ୍ରସ୍ତୁତ କରାଯିବ। ଏହି ନିଶ୍ଚିତ ଭାବରେ ରାଜ୍ୟବାସୀ ବା ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଗର୍ବର ବିଷୟ, କାରଣ ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇବ ଓଡ଼ିଶା, ଏଥିରେ ସହଯୋଗ କରିବ ଇସ୍ରୋ। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ରହିଛି ନିହାତି ଆମକୁ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।